ଆଜି ଭାରତ ଦେଶ ପାଇଁ ଏକ ଐତିହାସିକ ଦିନ କହିଲେ ମଧ୍ୟ ଭୁଲ ହବନି। ବ୍ରିଟିଶ ଶାସନ ପରେ ତାଙ୍କର ଯୋଉ ଆଇନ ପ୍ରଣୟନ କରିଥିଲେ ତିନିଟା ଆମର କ୍ରିମିନାଲ ମେଜର ଲ, ଯୋଉଟା ଇଣ୍ଡିଆନ ପେନାଲ କୋଡ 1860, ଆମର ଇଣ୍ଡିଆନ ଏଭିଡେନ୍ସ ଆକ୍ଟ 1872, ସିଆରପିସି 1973, ଏଇ ଯୋଉ ତିନିଟା ଆମର ଲ ଥିଲା ତାହା ବଦଳିକି ଯଥାକ୍ରମେ ଆଇପିସି କୁ ଚେଞ୍ଜ କରିକି ଭାରତୀୟ ନ୍ୟାୟ ସଂହିତା, ସିଆରପିସି କୁ ଚେଞ୍ଜ କରିକି ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ କୁ ଚେଞ୍ଜ କରିକି ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଜି ଲାଗୁ ହୋଇଛି। ମତଲବ July 1ରୁ ସାରା ଦେଶରେ ନୂଆ ନୂଆ ଆଇନ ଲାଗୁ ହୋଇଯାଇଛି। ଆଜିଠାରୁ ଆଇପିସିରେ କେସ୍ ନ ରୁଜୁ ହୋଇକି ଭାରତୀୟ ନ୍ୟାୟ ସଂହିତାରେ ଯୋଉ ଯୋଉ ଅକରାନ୍ସ ଗୁଡ଼ା July 1 ପରଠୁ ହୋଇଛି, ଯୋଉ କ୍ରାଇମ ଗୁଡ଼ା ସେଇ କ୍ରାଇମ ଗୁଡ଼ା ବିଏନ୍ଏସ୍ର ସେକ୍ସନ ହିସାବରେ ହେବ। ତ ବିଏନ୍ଏସ୍ରେ ବର୍ତ୍ତମାନ 511 ସେକ୍ସନ ଯୋଉ ଆଇପିସି ଥିଲା ତାହା କମି 358 ସେକ୍ସନ ଅଛି। ତ କହିବାକୁ ଗଲେ ଏଇ ଯୋଉ ନୂଆ ଆଇନ ଆଜିଠୁ ଲାଗୁ ହେବ ସେଇ ଆଇନରେ ଲୋକମାନଙ୍କ ପାଇଁ ବହୁତ ସୁବିଧା ମଧ୍ୟ କରାଯାଇଛି, ଯେମିତିକି ଜିରୋ ଏଫଆଇଆର ଗୋଟେ କରାଯାଇଛି, ଅର୍ଗାନାଇଜ କ୍ରାଇମ ପାଇଁ ସେକ୍ସନ ମଧ୍ୟ କରାଯାଇଛି ଏବଂ ଓମେନ୍ ଏବଂ ଚାଇଲ୍ଡଙ୍କ ପାଇଁ ମଧ୍ୟ ଅଲଗା ସେକ୍ସନ କରାଯାଇଛି। କହିବାର ଅର୍ଥ ହେଲା ଲୋକମାନେ କିପରି ସଠିକ୍ ନ୍ୟାୟ ପାଇବେ, ଖାଲି ଯେ ପୋଲିସକୁ ହେଲ୍ପ କରିବ ତାହା ନୁହେଁ, ଲୋକମାନଙ୍କର ମାନେ ସୁବିଧାକୁ ନେଇକି କରାଯାଇଛି। ଏବଂ ଆଶା କରିବି ଯେପରି ଭାବେ ଆପଣଙ୍କର ସହଯୋଗ ମାନେ ଥିଲା, ସୁସ୍ଥ ସମାଜ ଗଠନ ଦିଗରେ ପୋଲିସର ଯେତିକି ଭୂମିକା ଅଛି, ଲୋକମାନେ ଜନସାଧାରଣଙ୍କ ମଧ୍ୟ ସେତିକି ଭୂମିକା ରହିଛି, ଯେଉଁଭଳି ଭାବେ ଆପଣ କୋପରେସନ କରି ଆସୁଥିଲେ ସେଭଳି ଭାବେ କୋପରେସନ କରିବେ ଏବଂ ଆମେ ମାନେ ପୋଲିସ ଡିପାର୍ଟମେଣ୍ଟ ହିସାବରେ କହିବୁ ଆମେ ଶତଚେଷ୍ଟା କରିବୁ ନ୍ୟାୟ ଦେବା ପାଇଁ ଏବଂ ଆଜି ମଧ୍ୟ ଏଇ ଦିଗରେ ଗୋଟେ ମାନେ ମାନେ ଗୋଟେ ସଚେତନତା ଶିବିର ଏଠି ଆୟୋଜନ କରାଯାଇଥିଲା, ଯୋଉଠିକି ଆମର ଏସ୍ପି ସାର୍ ଯୋଗ ମଧ୍ୟ ଦେଇଥିଲେ ଏବଂ ବିଭିନ୍ନ ଆଇନର ନୂଆ ଆଇନର ସେକ୍ସନ ବିଷୟରେ ଆଲୋକପାତ କରିଥିଲେ। ଏହିପରି ଭାବେ ଆପଣଙ୍କର ସହଯୋଗ ଜାରି ରହିଲେ ନିଶ୍ଚିତ ଭାବେ ଆମେ ଏକ ସଫଳ ସମାଜ ଗଠନ ଦିଗରେ ଆମେ କାମ କରିବୁ। ଆଜି ଆମର ଭଦ୍ରକ ଜିଲ୍ଲାର ସମସ୍ତ ଥାନାରେ ଏଇ ଯୋଉ ନୂଆ ଆଇନ ହବ ତା ପାଇଁ ଗୋଟେ ଆୱାରନେସ୍ କରାଯାଉଛି ଏବଂ ମାନେ ବିଭିନ୍ନ ଥାନାରେ କରାଯାଉଛି, ଆଗକୁ ମଧ୍ୟ ଟାଇମ୍ ବାଇ ଟାଇମ୍ ଏହା ଉପରେ ଆୱାରନେସ୍ ମଧ୍ୟ କରାଯିବ। ଆପଣମାନେ ମଧ୍ୟ ଯେବେ ବି କୌଣସି ଡାଉଟ୍ ରହିବ ମଧ୍ୟ ଆମକୁ ଆସିକି ପଚାରି ମଧ୍ୟ ପାରିବେ। ଜିରୋ ଏଫଆଇଆର ହେଲା ଆଗକୁ ଯେମିତି ଗୋଟେ ଜୁରିସ୍ଡିକ୍ସନ ପ୍ରୋବ୍ଲେମ ପାଇଁ ଗୋଟେ ଥାନା ଏଫଆଇଆର ଆଉ ଗୋଟେ ଥାନାରେ ହେଇ ମାନେ ଅଧିକ ସୁବିଧା ଥିଲା, କିନ୍ତୁ ଏ ଲରେ କିମ୍ବା ସିସିଟିଭି ସେ ସୁବିଧା ନଥିଲା। ତ ଆପଣ ଗୋଟେ ଟ୍ରାଭେଲ କରୁଛନ୍ତି ବସ୍ରେ କିମ୍ବା ଟ୍ରେନ୍ରେ, ଆପଣଙ୍କ କୌଣସି ଜାଗାରେ ପର୍ସଟା ଚୋରି ହେଇଗଲା, ଯାଜପୁରରେ ଚୋରି ହେଲା, ଆପଣ ଯଦି ସେଇ କେସ୍ଟା ଆସି ଭଦ୍ରକ ଜିଲ୍ଲାରେ ଆମ ଏଇ ଥାନାରେ ଦେବେ, କଞ୍ଚନ ଥାନା ଜାଗାରେ ଚୋରି ହେଇଛି, ଆମେ ଏଠି ଗୋଟେ ଜିରୋ ଏଫଆଇଆର ଯାହା ନମ୍ବର ଜିରୋ ରହିବ ତାକୁ ରୁଜୁ କରିକି ସେଇ କଞ୍ଚନ ଥାନାକୁ ପଠାଇଦେବୁ, ସେଇ ଥାନାରେ ସେ ଏଫଆଇଆରଟା ରୁଜୁ ହେଇକି ସେ ପୋଲିସ ତାକୁ ରିଆକ୍ସନ ନେବେ। ଆଜିକା ଡେଟ୍ରେ ଆମେ ଯୋଉ ଏଭିଡେନ୍ସ ଦଉଛୁ ଆମେ ମାନେ ଏଭିଡେନ୍ସ ଦଉଛୁ କୋର୍ଟରେ, ଏବେ ଡିଜିଟାଲ ଏଭିଡେନ୍ସ ଉପରେ ଅଧିକା ଆମେ ଯୋଉ ଗୁରୁତ୍ୱ ଦିଆଯାଇଛି। ଡିଜିଟାଲ ଏଭିଡେନ୍ସ ଆମର ଭିଡିଓ ଅଡିଓ ରେକର୍ଡିଂ ଗୁଡା କରାହେଇକି ତାକୁ ଆମେ 65B ସାର୍ଟିଫିକେଟ ଥିଲା ତାକୁ ମଧ୍ୟ ଯୋଉ ଏବେ ଯାହା ବି ଆମର ଏଭିଡେନ୍ସ ଆମର ଇଲେକ୍ଟ୍ରୋନିକ ଏଭିଡେନ୍ସ ଗୁଡା ଆମର ରେକର୍ଡିଂ ହବ ତାକୁ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି ଇଣ୍ଡିଆନ ଏଭିଡେନ୍ସ ଭାରତୀୟ ସାକ୍ଷ୍ୟ ଅଧିନିୟମରେ।